ଲାଗୁଛି, ମୋତେ ଡର ଲାଗୁଛି, ମୋତେ ଡର ବି ଲାଗୁଛରେ। ତଳକୁ ବି ତାଲା ପକେଇବି ବାପା ମା ନଥିଲେ, ତଳକୁ ତାଲା ପକେଇବି ସାହସ କରି ଗଲେନି। ମତେ ଡାକିଲେ ସାଙ୍ଗରେ, ମୁଁ ଭାବିଲି ଥଟ୍ଟା କରୁଛନ୍ତି ମୋତେ, ସେ ବହୁତ ସାହସୀ ବହୁତ ବାଧୁ ଥିଲା। ତଥାପି ବି କହିଲେ, ନାଇଁ ଭଲ, ମତେ ସତରେ ଡର ଲାଗୁଛି, ତମ ସାଙ୍ଗରେ ଆସ, ମୋତେ ଧରିକି ନେଇକି ଗଲେ। ମୋତେ ତାଲା ପକେଇକି ଆସିଲେ, ରାତିରେ ବି ବାଥରୁମ୍ ଉଠିଲା ବେଳକୁ ମତେ ଡାକିବେ, ମୁଁ ତାଙ୍କ ସହିତ ବାଥରୁମ୍ ଭିତର ପର୍ଯ୍ୟନ୍ତ ବି ଯାଏ। ଖାଲି ମତେ ଡର ଲାଗୁଛି କହିଲେ, ତିନି ଦିନ ତଳେ ମୁଁ ଅଫିସରୁ ଆସିଲା ବେଳକୁ ଲଣ୍ଡା ହେଇଯାଇଛନ୍ତି। ମୁଁ କହିଲି, ଏମିତି କଣ ପାଇଁ ଲଣ୍ଡା ହେଇଯାଇଛ? ମୁଁ ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛି, ନୂଆ ଭିଡିଓ ବନେଇବାର ଅଛି, ଆଉ ଏମିତି ଚୁଟି ଫୁଟି ଏମିତି ନେଇକି ବୋଧେ ରିଜନ୍ ଅଲଗା କିଛି ଥିଲା। ସେ ବୁଲେଇବା ପାଇଁ ମୋତେ କହିଲେ, ମୁଁ ଦେଖିପାରୁଥିଲି, କାରଣ ସେମିତି ମୋ ଜାଣିଛନ୍ତି ତାଙ୍କର ଲଙ୍ଗ ହେୟାର ମୋତେ ବହୁତ ପସନ୍ଦ। ମୁଁ ତାଙ୍କ ରାମଚନ୍ଦ୍ର ବୋଲି ତାଙ୍କ ଲମ୍ବା ଚୁଟି ପାଇଁକି କହୁଛନ୍ତି, ସେ ଭଗବାନ ଥିଲେ, ମୋତେ ନ ପଚାରିକି ଚୁଟି କାଟିବା କଥା ନୁହଁ। ସପୋର୍ଟ ଥିଲା ପରେ ବି କାଲି ଯାଇ ମତେ ସେ ଆହୁରି ବହୁତ ବେଶୀ ଭଲ ପାଇଲେ, ମତେ ବହୁତ ଚେଲା କଲେ, ମୋ ମୁଣ୍ଡ ଆସୁଛି ମୋତେ ଖୁଆଇଦେଲେ, ମୁଁ ସାଙ୍ଗରେ ବସି ଖାଇଲେ। ଆମେ ଦୁଇ ଜଣ ସାଙ୍ଗ ହେଇକି ମନ୍ଦିର ବି ଯାଇଥିଲେ, ତାପରେ ମୋତେ ପ୍ରଥମ ସୋମବାର ଥିଲା। ଯେତେବେଳେ ସନ୍ଧ୍ୟାବେଳେ ଉଠିଲୁ, ମତେ ପାଇଁ ଲାଇଫ୍ ଜଏଣ୍ଟ ଥିଲା, ମୋର ଆପ୍ଲାଏ କରିବାର ଥିଲା, ସାଇବର କେମ୍ପ ଯିବାର ଥିଲା, ସେ କହିଲେ ମୁଁ ଟିକେ ଶୋଇପଡ଼େ, ଆମେ ଉଠିକି ଯିବା। ଯେତେବେଳେ ମୁଁ ସନ୍ଧ୍ୟାବେଳେ ଉଠିଲି, ମୁଁ କହିଲି ତମେ ଚାରିଟା ବେଳେ କହିଥିଲ, ସାଢେ ପାଞ୍ଚଟା ହେଲାଣି, ଯିବାନି କି? ବହୁତ ଜୋରେ ରାଗିଗଲେ ବୁଢ଼ୀ କାରଣରେ, ତାଙ୍କ ମାନେ ତାଙ୍କ ଇଣ୍ଟେନସନ ହେଇଥିଲା କି ମତେ ରାଗିକି ମାନେ ମତେ ଦୂରେଇ ଦେବେ, ଆଉ ତାଙ୍କ ଦିମାଗରେ କଣ ଚାଲିଥିଲା। ଆଉ ବହୁତ ଜୋରେ ରାଗିଲେ ମୋ ଉପରେ ଯାଆନ୍ତେନି କି, ଆଉ ତମେ ଆପ୍ଲାଏ କରିବା ପାଇଁ ଛୁଟି କଲେ କଣ ପାଇଁ ଏମିତି କହିକି ରାଗିଲେ, କହିଲେ ରାଗୁଛ କଣ, ମୁଣ୍ଡା ହେଇଯାଉଛି ବୋଲି ମୁଣ୍ଡଟା ବେଶୀ ଜୋରେ ଗରମ ହେଇଯାଉଛି, ତାପରେ ଗେହେଇକି କହିକି ହସୁଥିଲି। ତାପରେ ମୁଁ ବସିଛି, ତାପରେ ରହିଲେ ମୁଁ ଯୋଉ ଯୋଉ କ୍ରାଇଟେରିଆ ମିଳୁଥିଲା ଦେଖୁଥିବୁ, ତାପରେ ସୋସିଆଲ ୱାର୍କ ଗୋଟେ ପାଇଲି। ମୁଁ ଏଥର ଗୋଟେ ସୋସିଆଲ ୱାର୍କ ଅଛି, ତାର ଡେଜିଗ୍ନେସନ ଏୟା ଅଛି, ଆଉ ଭଲ ସାଲାରୀ ବି ଅଛି, ଦୁଇ ବର୍ଷ ଏତିକି କହୁଛି, ଟୋଟାଲି ଫାୟାର ହେଇଗଲା। ସେଇ ଜିନିଷଟା ଯେମିତି ଝଗଡ଼ା ହେଇ ନ ପାରିଲେ, ଏଇ ଜିନିଷରେ ପୁଣି ଫାୟାର ହେଇଗଲେ କହିଲେ, ଆଉ ମୁଁ ସମସ୍ତଙ୍କ ଉପରେ ବୋଝ ହେଇଗଲିଣି, ମୋତେ ମାନେ ବହୁତ ଦୟା କଲଣି, ମୋର ରେସ୍ପନ୍ସିବିଲିଟି ବହୁତ ଉଠିଲା। ଏମିତି ଜାଣିଶୁଣି କହିଲି, ମୁଁ କେତେବେଳେ ତମକୁ ଏମିତି କହିଛି କି ମୁଁ ଉଠଉଛି, ଏ ଗୁଡ଼ିକ ଆମେ ବହୁତ ଖୁସିରେ ଅଛୁ, ଆମେ ସବୁବେଳେ ଏମିତି ଖୁସିରେ ରହିବା, ମୁଁ ଥିବା ଜାଗେ ତମେ କେବେ କିଛି ବି ଚିନ୍ତା କରିବିନି। ତାକୁ ବହୁତ ବୁଝେଇଲି, ଯେମିତି ଏଘର ମୁଁ ତାପରେ ଯେମିତି ଘାଟ ନହେଲେ ମୁଁ ପଳେଇ ଆସିଲି ଏଘର, ମୁଁ କହିଲି ମୁଁ ଖାଇବାକୁ ଡାକିବି, ମୁଁ ତାଙ୍କ ଖାଇବାକୁ ଚାଲ, ମୁଁ ଲୋକ ହେବନି, ଖାଇବିନି ବୋଲି ଧାନ ବି କଲେ। ମୁଁ ଏପଟରେ ଆସିକି ଲୁଗାପଟା ଭଙ୍ଗାଭଙ୍ଗି କରୁଛି, ମୋ କାମ ମୁଁ କରୁଛି, ମୁଁ ଘରକୁ ଆସିଲେ ମୁଁ ହାତ ଧୋଇଲେ, ମୁଁ ତମକୁ ଖୁସି ଦେଇପାରୁନି, ମୁଁ ତମେ କାହିଁକି ଭାବି, ମୁଁ ତମ ସହିତ ବହୁତ ଖୁସିରେ ଅଛି, ତମେ ମୁଁ ବହୁତ ଭଲ ପାଉଛି, ତମେ ମୋ ମମିକୁ ଡାକିକି ଏଠୁ ପଳା, ମୁଁ ମୋ ପାଗଳ ହେଇଛି ମୁଁ କ'ଣ, ନାଇଁ ତମେ ତମ ମମିକୁ ଡାକ, ତମେ ଆସିକି ଏଠି ନେଇଯାଆନ୍ତୁ, ତମେ ଆଉ ଏଠି ରୁହନି, ତମେ ପଳାଅ ଏଇଠି। ମୁଁ ବି ଆଶ୍ଚର୍ଯ୍ୟ ହେଲି, ଏମିତି କ'ଣ, ତମ ଇଚ୍ଛା ଯେତେବେଳେ ମୋତେ ବାହାହେଇକି ନେଇ ଆସ, ଇଚ୍ଛା ହେଲେ କହିବାକୁ ପଳା, ମୁଁ କାହିଁକି ଯିବି, ମୁଁ ବାହାହେଇକି ଆସିଛି ମାନେ ଯଦି ତମ ସାଙ୍ଗରେ ନ ରହିଲେ ମୋ ବାପା ମାଆଙ୍କ ସାଙ୍ଗରେ ରହିବି, ମୋ ବାପା ମା କାଲି ଆସୁନି, ମୁଁ ତାଙ୍କୁ ନେଇକି ଗଡ଼ିଯିବା କଥା ଯିବି। ମୁଁ ଆଉ ଗଲେନି, ତାଙ୍କ କଥାକୁ ନେଇଗଲି, ପୁଣି ମୁଁ କାମ କଲି, ସେଠୁ ପ୍ୟାଣ୍ଟ ସାର୍ଟ ବାହାର କରି ପିନ୍ଧିକି କୁଆଡେ ବାହାରିଲେ, ମୁଁ ସେ ପ୍ୟାଣ୍ଟ ସାର୍ଟ ଛାଡ଼ିକି ରଖିଲି, ମୁଁ ତମେ କୁଆଡେ ଯାଉଛୁ, କୁଆଡେ ବି ଯାଇପାରିବନି ନା, ମୁଁ କହିଲେ କି ମୁଁ ଯାଉଛି ଏଠି ବୁଲିବାକୁ ଯାଉଛି, ବୁଲିକି ଆସିବି। ମୁଁ କହିଲି ତମେ ଜାଣିନ କି ରାତିରେ ମୁଁ କୁଆଡେ ରହିପାରିବି, ମୋତେ ଡର ଲାଗିବ ବୋଲି, ତମେ କେମିତି ମୁଁ ବାହାରିକି ପଳେଇବ ବୋଲି କହୁଛ, ତମକୁ ଯଦି ଡର ଲାଗୁଛି ତମେ ତମର ପଳାଅ କୁଆଡେ, ତମେ ତମର ପଳାଅ, ମୁଁ ତମକୁ ଗୋଟେ ଯିବାକୁ ଦିଅ, ମାନେ ଏମିତି ବ୍ୟତୀତ ହଠାତ୍ ଏମିତି ରିଆକ୍ସନ, ମୁଁ ବି କିଛି ବୁଝିପାରିଲି ନା, ମତେ ଏତେ ଖରାପ ଲାଗିଲା, ପ୍ରଥମ ଥର ପାଇଁ ସେ ମତେ ପଳାଅ ବୋଲି କହିଲେ। Subscribe A4 Arup YouTube channel for new updates.